सब चलती बड़ बड़ मूर्ति एपट गोदाम रे आउरी खाई प्रथम गोदाम ये प्रभु बड़ बहुत बड़ बड़ है चांदी सब प्रभु प्रतिमा सब बहुत बड़ बड़ केते बड़ यहाँ 20 फुट ଏବେ ଆମେ ଆସି ପହଞ୍ଚିଗଲୁ ଆମର ଦ୍ୱିତୀୟ ଗୋଦାମରେ। କ'ଣ ହେଇଛନ୍ତି ପ୍ରଭୁ ଆମେ ଚାଲିଛି ଏଠି କାମ ପ୍ରଭୁଙ୍କର ଏଠି କାମ ଚାଲିଛି ଏଠି ଚାଲିଛି ଏବେ ସବୁ କାମ ଏଠି ଆଉ ଗୋଟେ ପ୍ରଭୁଙ୍କର ଏଇଟା ବଡ଼ ମୂର୍ତ୍ତି ପୁରା କ'ଣ ହେଇଛନ୍ତି ଆଉ ପିଲା ବାଟ ପାଉନାହାନ୍ତି କୋଉ ପଟକୁ ଯିବେ ହେଲେ ଆଉଛି ଖାଇବାକୁ ଖାଉଛି ପିଉଛି ଯାଉଛି ଫାଇନାଲି ଆଜି ପହଞ୍ଚିଗଲୁ ଗୋଦାମ ଘରେ ଯୋଉଠି ଆମ ମୂର୍ତ୍ତି ଅଛି ଏଠି ମୂର୍ତ୍ତି ସବୁ ଚାଲିଛି ଆମର କାମ ଚାଲିଛି ଆଉ ଏଠି ଆହୁରି ମୂର୍ତ୍ତି ଅଛି ଆମର ଏଇ ନାଇଁ ଏଇଟା ଆମର ଏପଟଟା ନା ଆମର ଏପଟଟା ଏଇଟା ଏଠି ଗୋଟେ ପୁରା ଅଲଗା ପ୍ରକାର ଏଠି ହଁ ହନୁମାନ ଅଛନ୍ତି ହନୁମାନ ଏଠି ଏଠି ଇଏ ଯେ ଆମର ଏଠି ଡିଜାଇନ ଥୁଆ ହେଇଛି ପ୍ରଭୁଙ୍କର ଚାଲିଛି ସବୁ ମୂର୍ତ୍ତି ଏଠି ଆଉ ଗୋଟେ ଅଛନ୍ତି ସବୁ ଡିଜାଇନ ଅଛନ୍ତି ସେପଟେ ବି ଚାଲିଛି ଏଠି ବି ଚାଲିଛି ମୂର୍ତ୍ତି ସବୁ ଏଇଟା ହେଉଛି ପୁରା ଲାଷ୍ଟ ଯୋଉଠି ପୁରା ଲାଷ୍ଟ ପଟ ଗୋଦାମ ଏଇଟା ଏଠି ଚାଲିଛି ମୂର୍ତ୍ତି କାମ ଏଇଟା ମହାଦେବ ହେଉଛନ୍ତି ପ୍ରଭୁ ମହାଦେବ ସବୁ ପ୍ରକାର ଡିଜାଇନ ଏ ପ୍ରଭୁ ଏ ବହୁତ ବଡ଼ ଚାଲିଛି ସବୁ ମୂର୍ତ୍ତି ଏଠି ପ୍ରଭୁଙ୍କର ଆହୁରି ବି ଅଛି ବହୁତ ବହୁତ କାମ ଚାଲିଛି ଦୋମାଠିଆ ସବୁ ସରିଗଲାଣି ଏପଟ ଗୋଦାମରେ ବି ଚାଲିଛି ସବୁ କାମ ସବୁ କାମ ଚାଲିଛି ଏଠି ଚାଲି ଅଧା କାମ ହେଇଗଲାଣି କହିବାକୁ ଗଲେ କାମ ସବୁ ହେଇଗଲାଣି ଧୀରେ ଧୀରେ କରି ହେଇଯିବ ସବୁ ପୂଜା ଟାଇମ୍ ବେଳକୁ କାମ ହେଇଯିବ ପ୍ରାୟ ଏଠି ଆହୁରି ଅଛି ଏଠି ମୂର୍ତ୍ତି କାମ ଚାଲିଛି ସବୁ ପ୍ରାୟ କାମ ଚାଲିଛି ଏଠି ମୂର୍ତ୍ତି କେତେ କ'ଣ ଷ୍ଟାର୍ଟିଂ ରହୁଛି ଏଠି ବହୁତ ବଢ଼ିଆ ବଢ଼ିଆ ଅଛନ୍ତି ବହୁତ ବଢ଼ିଆ ଏଠି ବହୁତ ବଡ଼ ବଡ଼ ଆକାରରେ ଢେର ଅଛନ୍ତି ଏଠି ଆଉ ଗୋଟେ ମୂର୍ତ୍ତି ବି ଚାଲିଛି ଏପଟ ଗୋଦାମ ଭିତରେ ଏଠି ଚାଲିଛି ଚାଲ ହଉ ଚାଲ ଦେଖିବା ହଉ ଆଉ ଗୋଟେ ଗୋଦାମ ଭିତରେ ପଶିଗଲୁ ଏପଟେ ଗୋଦାମରେ ବହୁତ ଭଲ ଭଲ ଅଛନ୍ତି ଠାକୁର
ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କଲୁ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।